ସାଙ୍ଗ ଦେଇଥିଲା ଆଉ ଗୋଟେ ଏଇଟା ସ୍କୁଲରେ ଦେଲେ ପରେ ଆଉ ମୁଁ ଆହୁରି ତାଙ୍କମାନଙ୍କୁ ବାଣ୍ଟିଲି। ଆଚ୍ଛା ମାର୍କେଟରେ କ'ଣ କରୁଛ ତମେ? ଆହୁରି କିଣିବା କହିଲେ ଆହୁରି ବାଣ୍ଟିବି। ତମେ ଗୋଟେ କଥା ଜାଣିନ ବୋଧେ। କ'ଣ ଦିଦି? ଏଇ ଯୋଉ ପତାକା ଧରିଛ ତମେ, ୟାକୁ ଆମ ଦେଶରେ ରାଷ୍ଟ୍ର ପତାକା ଭାବେ ମାନ୍ୟତା ମିଳିନାହିଁ। ସତରେ କି ଦିଦି? ହଁ ସତରେ। ତମେ ଜାଣିନ କି? ମୁଁ ଜାଣିନି। ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଆକ୍ଟ 1986 ପ୍ରକାରେ ଗଭର୍ଣ୍ଣମେଣ୍ଟ ଏହି ପ୍ଲାଷ୍ଟିକ ପତାକାକୁ ଆପ୍ରୁଭ କରିନାହିଁ। ଓହୋ, ଏତେ କଥା ଅଛି କି ଏ ଭିତରେ? ମୁଁ ଜାଣିନଥିଲି। ହଁ, ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, ଜାନୁଆରୀ 26 ରିପବ୍ଲିକ ଡେ, ଏମିତି ଦିନ ମାନଙ୍କରେ ହିଁ ଏଇ ପ୍ଲାଷ୍ଟିକ ପତାକାକୁ ଲୋକମାନେ କିଣନ୍ତି। କିନ୍ତୁ ତାପରେ ଏଇ ପତାକାକୁ ଏପଟେ ସେପଟେ ଫିଙ୍ଗି ଦିଅନ୍ତି, ଯାହାଦ୍ୱାରା ଏଇ ରାଷ୍ଟ୍ରୀୟ ପତାକାକୁ ଅମାନ୍ୟ ହୁଏ। ସରି ସରି ଦିଦି, ଏବେ ଯାଇକି ଫେରେଇଦେବେ ମଧ୍ୟ। ହଁ ଠିକ, ତମେ ଯାଇ ଫେରେଇ ଦିଅ, ଆଉ ତମ ସାଙ୍ଗମାନଙ୍କୁ ବି କହିଦିଅ। ଜୟ ଜଗନ୍ନାଥ। ଆମ କର୍ତ୍ତବ୍ୟ ଥିଲା ଆପଣମାନଙ୍କୁ ସଚେତନ କରିବା ପାଇଁ। ଆପଣମାନେ ସଚେତନ ହେଲେ ତ ଭାରତ ହମକୋ ଜାନ ସେ ପ୍ୟାରା ହେ, ସବସେ ନ୍ୟାରା ଗୁଲିସ୍ତାନ ହମାରା ହେ। ଭାରତ ହମକୋ ଜାନ ସେ ପ୍ୟାରା ହେ, ସବସେ ନ୍ୟାରା ଗୁଲିସ୍ତାନ ହମାରା ହେ।